ନାନୀର ମୋର ଯେବେ ବି ଘରକୁ ଆସୁ ଆମର 4ଟା ବେଳେ ଟିକେ ଯାଇ ମାର୍କେଟ ଆଡ଼ୁ ବୁଲିକି ଆସିବାଟା ଥୟ। ବାକି ଆଜି ଦିନଟା ଥିଲା ଶୁକ୍ରବାର ଆଉ ଶୁକ୍ରବାର ପ୍ଲାନ୍ଟା ଫେଲ୍ ହେଇଯାଇଥିଲା କାହିଁକି ନା 4ଟା ବେଳେ ଘଡ଼ଘଡ଼ି ସହିତ ବର୍ଷା ପ୍ରବଳ ହେଇଥିଲା। ତ ଜୟ ଜଗନ୍ନାଥ ସାଙ୍ଗମାନେ ସକାଳୁ ଉଠିକି ପ୍ରଥମେ ରୁଟି ସହିତ ଅଣ୍ଡା ଭୁଜିଆ ବ୍ରେକଫାଷ୍ଟ କରିନେଇଥିଲୁ। ଆଉ ତା କିଛି ଟାଇମ୍ ପରେ ପଇଡ଼ ତୋଳା ହେଇକି ଫ୍ରେଶ୍ ପଇଡ଼ ଆସି ରଖା ହେଇଯାଇଥିଲା। ଆମେ ଏଠି ପଇଡ଼ ପିଇ ଦେଇଥିଲୁ। ଆଉ ତାପରେ ମୋ ଗୁଗୁଲାଟା ଆସି କେତେ ଗେଲ କରୁଛନ୍ତି ମୋତେ ଆପଣମାନେ ଦେଖିପାରୁଥିବେ। ମୋ ଗୁଗୁଲାଟା ପୁରା ଗେଲୁଆଟେ। ଆଉ ଏଇ ଯେଉଁ ଗରମ ହେଉଥିଲା କିଛି ଦିନ ହେଲା ଆସିକି ଡାଇରେକ୍ଟ ପାଣିରେ ଗାଧେଇବା ସେ ଯେଉଁ ଶାନ୍ତି ଲାଗୁଛି ନ କହିବା ଭଲ। ମୋତେ ଲାଗୁଛି ମୁଁ ବହୁତ ଦିନ ହେବ ହୁଏତ ଶାନ୍ତିରେ ଗାଧେଇ ନଥିଲି, ଏଇଠି ଆସିକି ଗାଧଉଛି କାହିଁକିନା ଆମ ପାଣି ବହୁତ ହିଁ ଥଣ୍ଡା। ଆଉ ସାଙ୍ଗେ ସାଙ୍ଗେ ଆମେ ଏଇଠି ଗାଧଉଥିଲୁ। ଆଉ ଏଇଠି ଦୁଇଟାଙ୍କ ଟୋକା ଦେଖୁନାହାନ୍ତି କେମିତି ଉତ୍ପାତ ହେଉଛନ୍ତି। ତ ଗାଧେଇ ସାରିଲା ପରେ ଯେଉଁ ରେଟ୍ରେ ଗରମ ହୁଏ ଆପଣ ତ ଜାଣିଥିବେ। ଟିକେ ଥଣ୍ଡାରେ ଏସିରେ ବସିଲା ପରେ ଆମେ ଏଇଠି ଷ୍ଟାର୍ଟ କରିଦେଇଥିଲୁ ଲଞ୍ଚ, ଯେଉଁଟାକି ଗରମା ଗରମ ବହୁତ ହିଁ ଟେଷ୍ଟି ମଟନ୍ ହେଇଥିଲା। ତା ସହିତ ହେଇଥିଲା ବାସୁମତୀ ଅରୁଆ ଆଉ ଆମ ଅଲ୍ ଟାଇମ୍ ଫେଭରେଟ୍ ସବୁ ପୋଡ଼ାପୋଡ଼ି ସହିତ ଆମ୍ବ ଆଉ କାକୁଡ଼ି। ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ କମେଣ୍ଟରେ କହିବେ।